ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରୀଡ଼ା ଉପରେ ବହୁତ ଗୁରୁତ୍ୱ ଦଉଛନ୍ତି। ଆଜି ତ ଆପଣ ଦେଖୁଛନ୍ତି, ବିଶ୍ୱ ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ଗ୍ରହଣ କଲାଣି। ସତେ ଯେମିତି ସେ ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଯୁଦ୍ଧର ବିପରୀତ ଶବ୍ଦ ଆଉ ଶାନ୍ତି ନୁହେଁ, ଯୁଦ୍ଧର ବିପରୀତ ଶବ୍ଦ ହେଇଯାଉଛି କ୍ରୀଡ଼ା। କ୍ରୀଡ଼ା ଉପରେ ଯଦି ଗୁରୁତ୍ୱ ଦିଆଯିବ, ସୁସ୍ଥତା ଆସିବ। ମାନସିକ ସୁସ୍ଥତା ଆସିଲେ ଶାନ୍ତି ହେବ। ତେଣୁ ଇଏ କ୍ରୀଡ଼ା ବିଭିନ୍ନ ଉପାୟରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏବଂ ବିଭିନ୍ନ ପବ୍ଲିକ ସେକ୍ଟର ଦ୍ୱାରା କ୍ରୀଡ଼ାର ଆୟୋଜନ କରାଯାଉଛି। ସାଂସଦ ଖେଳ ମହୋତ୍ସବ ନାମରେ ମୋଦିଜୀ ଗୋଟିଏ ନୂଆ କଥା 2-3 ବର୍ଷ ହେଲା କରିଛନ୍ତି, ଯୋଉଥିରେ କି ସାଂସଦ ମାନେ ଲାଗି ରହିବେ ଏବଂ ତାଙ୍କ ସଂସଦୀୟ କ୍ଷେତ୍ରରେ କ୍ରୀଡ଼ାର ଆୟୋଜନ କରିବେ। ଆମର ଢେଙ୍କାନାଳ ସଂସଦୀୟ କ୍ଷେତ୍ର ଆଉ ସମ୍ବଲପୁର, ଯୋଉଥିରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଆମର ସାଂସଦ ଅଛନ୍ତି, ଏ ଦୁଇଟି ସଂସଦୀୟ କ୍ଷେତ୍ରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ଏହାକୁ ଅର୍ଗାନାଇଜ କରିବାରେ ସାହାଯ୍ୟ କରୁଛନ୍ତି। ଗତ 13 ତାରିଖ ଦିନ, 10 ତାରିଖ ଦିନ କାମାକ୍ଷାନଗରରେ ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ଶୁଭାରମ୍ଭ ହେଲା। ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ପ୍ରଧାନ ସେଠି ଉପସ୍ଥିତ ଥିଲେ। ମୁଁ ଯଦିଓ ସମୁଦାୟ 13ଟି, ଆମ ଢେଙ୍କାନାଳ ପାର୍ଲାମେଣ୍ଟରେ 13ଟି ସ୍ପଟରେ ଏଇଟା ହେଲା, ଆଉ ଦିନେ 2 ଦିନ ଭିତରେ କମ୍ପ୍ଲିଟ ହେଇଯିବ। 5ଟିରେ ମୁଁ ଉପସ୍ଥିତ ହେଇପାରିଲି। ଅନ୍ୟ ସ୍ଥାନ ମାନଙ୍କରେ ମାନ୍ୟବର ବିଧାୟକ ମାନେ ଏବଂ ଅନ୍ୟାନ୍ୟ ସରକାରୀ ଅଫିସର ମାନେ ଉପସ୍ଥିତ ହେଲେ। ଆଜି ଏଠି ତାଳଚେରରେ ଏହା ଉଦ୍ଘାଟିତ ହେଲା। ଆମର ଜିଲ୍ଲା ସଭାପତି ସଂଯୋଗ କ୍ରମେ ତାଳଚେରର ଏବଂ ଉପଜିଲ୍ଲାପାଳ ଆଇଏଏସ୍ ଅଫିସର ସମୀର ବାବୁ ବି ଆସି ଉପସ୍ଥିତ ହେଇଛନ୍ତି। ବିଡିଓ, ବିଇଓ, ସମସ୍ତ ସରକାରୀ ଅଫିସର ମାନେ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ଆପଣମାନେ ବି ଉତ୍ସାହର ସହିତ ସହଯୋଗ କରିଛନ୍ତି। ତାଳଚେରରେ ସାଂସଦ ଖେଳ ମହୋତ୍ସବ ଅବସରରେ ମୁଁ ସମସ୍ତଙ୍କୁ ଶୁଭକାମନା ଦଉଛି।